ବାପା, କାଲି ଆମେ ମାମୁଁ ଘରକୁ ଯିବାନି। କାହିଁକି ଯିବାନି? କାଲି ବା ଆମ ସ୍କୁଲରେ ଜାତୀୟ କୃମିନାଶକ ଦିବସ ପାଳନ କରାଯିବ। ଏଇ ନିଅ ବାପା, ଆମ ସାର୍ ଗୋଟେ ଲେଖା ଦେଇଛନ୍ତି। ଆଣ ଆଣ, ଦେଖିବା। ଆରେ ବାহ, ବହୁତ ବଢିଆ। ହରେ ମା, ମନ ଦେଇ ଶୁଣ। ତୁ ଯେମିତି ହେଲେ କାଲି ସ୍କୁଲକୁ ଯିବୁ ଆଉ କୃମି ଔଷଧ ଖାଇ ନେବୁ। ଏ ଔଷଧ ତୋ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ପିଲାମାନେ, ଆଜି ଆମ ବିଦ୍ୟାଳୟରେ ଜାତୀୟ କୃମିନାଶକ ଦିବସ ପାଳନ କରାଯାଉଛି। ଏହି ଅବସରରେ ଆଜି ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କୁ ଗୋଟେ ଲେଖାଏଁ କୃମିନାଶକ ବଟିକା ଆଲବେଣ୍ଡାଜଲ ଖାଇବାକୁ ଦିଆଯିବ। ସମସ୍ତେ ଏହାକୁ ଚୋବେଇକି ଖାଇବେ। ତମେମାନେ ଜାଣିଛ, କୃମି ସଂକ୍ରମିତ ପିଲାମାନେ କୁପୋଷଣ ଏବଂ ରକ୍ତହୀନତା ଯୋଗୁଁ ସବୁବେଳେ କ୍ଳାନ୍ତ ଅନୁଭବ କରନ୍ତି। ସେମାନଙ୍କର ଶାରୀରିକ ଏବଂ ବୌଦ୍ଧିକ ବିକାଶ ମଧ୍ୟ ବାଧାପ୍ରାପ୍ତ ହୋଇଥାଏ। ସାର୍, କୃମିରୁ ଆମେ କେମିତି ସୁରକ୍ଷିତ ରହିବା? କୃମି ସଂକ୍ରମଣରୁ ରକ୍ଷା ପାଇବାକୁ ହେଲେ ନଖକୁ ଛୋଟ ଏବଂ ସଫା ରଖିବା, ସବୁବେଳେ ବିଶୁଦ୍ଧ ପାଣି ପିଇବା, ଖାଦ୍ୟକୁ ସଦାସର୍ବଦା ଭଲ ଭାବରେ ଘୋଡ଼େଇକି ରଖିବା, ଫଳ ଓ ପନିପରିବା ଗୁଡ଼ିକୁ ଖାଇବା ଓ ରାନ୍ଧିବା ପୂର୍ବରୁ ପରିଷ୍କାର ପାଣିରେ ଧୋଇବା, ଖାଇବା ପୂର୍ବରୁ ଭଲ ଭାବରେ ସାବୁନରେ ହାତ ଧୋଇବା, ଖୋଲା ସ୍ଥାନରେ ମଳତ୍ୟାଗ ନ କରି ଶୌଚାଳୟ ବ୍ୟବହାର କରିବା, ବାହାରେ ବୁଲାବୁଲି ବେଳେ ଜୋତା ବ୍ୟବହାର କରିବା ଏବଂ ଆମ ପରିବେଶକୁ ସବୁବେଳେ ସଫା ରଖିବା। 1 ବର୍ଷରୁ 2 ବର୍ଷ ପିଲାଙ୍କୁ 5 ଏମ୍ଏଲ୍ ଆଲବେଣ୍ଡାଜୋଲ୍ ସିରପ୍ ଆବଶ୍ୟକ ପଡ଼ିଥାଏ। 2ରୁ 5 ବର୍ଷ ଯାଏ ପିଲାଙ୍କୁ 10 ଏମ୍ଏଲ୍ ଆଲବେଣ୍ଡାଜୋଲ୍ ସିରପ୍ ଦିଆଯାଇଥାଏ। 5 ବର୍ଷରୁ 19 ବର୍ଷ ଯାଏ ଗୋଟିଏ ଲେଖାଏଁ ଆଲବେଣ୍ଡାଜୋଲ୍ ବଟିକା ଚୋବେଇ ଚୋବେଇ ଖାଇବାକୁ ପଡ଼େ। ସୁସ୍ଥ ଶିଶୁ, ସୁସ୍ଥ ସମାଜ। ଦିଦି, ନମସ୍କାର। ନମସ୍କାର। ଆଜି ଆମ ଅଙ୍ଗନବାଡ଼ି କେନ୍ଦ୍ରରେ କୃମି ଔଷଧ ଦିଆଯାଉଛି। ଆପଣ ଜାଣିଛନ୍ତି, କୃମି ଆପଣଙ୍କ ଶିଶୁର ବିକାଶରେ ବାଧା ସୃଷ୍ଟି କରିଥାଏ। କୃମି ଔଷଧ ଖାଇବା ଦ୍ୱାରା ଏନିମିଆ ବା ରକ୍ତହୀନତା, କୁପୋଷଣ, ପେଟ ବ୍ୟଥା ଓ ଶିଶୁର ଓଜନ କମିବା ସମସ୍ୟା ଦୂର ହୁଏ। ତେଣୁ ବିଲକୁଲ ବି ଅବହେଳା କରିବା ଉଚିତ ନୁହେଁ। ବର୍ତ୍ତମାନ ଆପଣଙ୍କ ଶିଶୁର ବୟସ କେତେ? 1.5 ବର୍ଷ। ମାନେ ତାକୁ ଅଧା ଚାମଚ ଆଲମେଣ୍ଡାଜୋଲ ସିରପ୍ ଦେବା। ମନେ ରଖନ୍ତୁ, 1 ବର୍ଷରୁ 2 ବର୍ଷ ପିଲାଙ୍କୁ 5 ଏମ୍ ଏଲ୍ ଲେଖାଏଁ ଆଲବେଣ୍ଡାଜୋଲ ସିରପ୍ ଆଉ 2 ବର୍ଷରୁ 5 ବର୍ଷର ପିଲାମାନଙ୍କୁ 10 ଏମ୍ ଏଲ୍ ଲେଖାଏଁ ଆଲବେଣ୍ଡାଜୋଲ ସିରପ୍ ଦିଆଯାଏ। 5ରୁ 19 ବର୍ଷ ଯାଏଁ ଗୋଟିଏ ଲେଖାଏଁ ଆଲବେଣ୍ଡାଜୋଲ ବଟିକା ଚୋବେଇ ଖାଇବା ପାଇଁ ଦିଆଯାଏ। ଆଉ ମଧ୍ୟ 5ରୁ 19 ବର୍ଷର ସ୍କୁଲ ଯାଉନଥିବା କିଶୋର କିଶୋରୀମାନଙ୍କ ପାଇଁ ଆମ ଅଙ୍ଗନବାଡ଼ି କେନ୍ଦ୍ରରେ କୃମି ଔଷଧ ଖାଇବା ପାଇଁ ଦିଆଯାଉଛି। ଆଉ ଜାଣିଛନ୍ତି, ଆମ ରାଜ୍ୟ ସରକାର ବର୍ତ୍ତମାନ 20ରୁ 24 ବର୍ଷର ପ୍ରଜନନକ୍ଷମ ମହିଳାମାନଙ୍କ ପାଇଁ ଆଲବେଣ୍ଡାଜୋଲ ବଟିକା ଖାଇବାର ବ୍ୟବସ୍ଥା କରିଛନ୍ତି। ନିରୋଗ ଶିଶୁ ଦେଶର ଭବିଷ୍ୟତ। ସରକାର ସେଥିପାଇଁ ପ୍ରତିବର୍ଷ ଫେବୃଆରୀ ଓ ଅଗଷ୍ଟ ମାସରେ ଜାତୀୟ କୃମିନାଶକ ଦିବସ ପାଳନ କରୁଛନ୍ତି। ଆସନ୍ତୁ, ଆମେ ସମସ୍ତେ ଏଥିରେ ସାମିଲ ହେବା। ସୁସ୍ଥ ଶିଶୁ, ସୁସ୍ଥ ସମାଜ। ହୟୋ ଶିବୁ ବୋଉ। ହଁ, କଣ ହେଲା? ଆ ଶିବୁ କୁଆଡେ ଗଲା? ଶିବୁ ପୋଖରୀକି ଯାଇଥିବ। ପୋଖରୀକୁ? ହୟୋ, ଆମ ଘରେ ପାଇଖାନା ଥାଉ ଥାଉ ତାକୁ ବାହାରକୁ ଶୌଚ ପାଇଁ କାହିଁକି ପଠଉଛ କହିଲ? ମୁଁ କାହିଁକି ପଠେଇବି ଯେ? ତାର ତ ଗୋଟେ ଅଭ୍ୟାସ ହେଇଗଲାଣି, ସାଙ୍ଗମାନଙ୍କ ମେଳରେ ବାହାରକୁ ଯାଇ ଥାଉ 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 ଥାଉ, ଆ ତାର ବା ସ୍କୁଲ ଯିବାର ସମୟ ହେଲାଣି। ତମ ମୁଣ୍ଡ ଫୁଣ୍ଡ ବୋଧେ ଖରାପ ହେଇଗଲାଣି। ସ୍କୁଲ? ଆଜି ପରା ରବିବାର। ଆରେ ହେ! ବୋଉ। ହଇରେ, କୁଆଡେ ଯାଇ ବୁଲୁଛୁ? ପୋଖରୀକି। ଦେଖୁଛ ତ, ବାହାରେ ବୁଲି ବୁଲି ପିଲାର ଅବସ୍ଥା କଣ ହେଲାଣି। ମୁଁ କଣ କରିବି ଯେ? ଏଇ କେଇଦିନ ହେଲା ସେ କିଛି ବି ଖାଉନି। ଇଚ୍ଛା ହଉନି ବୋଲି କ'ଣ ଟିକେ ଖାଇଦେଇ ଉଠି ଯାଉଛି। ଏଇ ଚାଲୁନ, ଆମେ ଦି ଜଣ ଯାକ ପିଲାଟାକୁ ନେଇ ଡାକ୍ତରଙ୍କ ପାଖକୁ ଯିବା। କାହାକୁ ଡାକ୍ତରଙ୍କ ପାଖକୁ ନେବାକୁ କହୁଛ ଭାଉଜ? ସାର୍ ନମସ୍କାର। ନମସ୍କାର, ନମସ୍କାର। ଏଇ ଆମ ଶିବୁକୁ ଖା କହିଲେ କିଛି ବି ଖାଉନି। ସବୁବେଳେ ଖାଲି କହୁଛି ପେଟ କାଟୁଛି, କାଟୁଛି, କାଟୁଛି। ସେ କ'ଣ କେତେବେଳେ ଘରେ ରହୁଛି? ସ୍କୁଲରୁ ଆସିଲା ମାତ୍ରେ ହାତ ଗୋଡ଼ ଧୁଆ ନାହିଁ, କ'ଣ ଟିକେ ତରତର ହେଇ ଖାଇଦେଇ ସେ ଥିଉ। ସେଇଥିପାଇଁ ଆମେ ଦି ଜଣ କଥା ହଉଥିଲୁ ତାକୁ ଡାକ୍ତରଙ୍କ ପାଖକୁ ନେଇଯିବୁ ବୋଲି। ଭାଉଜ, ତମେ ଯାହା କହିଲ ମତେ କାହିଁ ଲାଗୁଛି ଶିବୁକୁ କୃମି ସଂକ୍ରମଣ ହେଇଛି। ଭଲ ହେଲା, କାଲି ଆମ ସ୍କୁଲରେ ଜାତୀୟ କୃମିନାଶକ ଦିବସ ପାଳନ କରାହବ ଆଉ ଏ ଅବସରରେ ସମସ୍ତ ଛୁଆମାନଙ୍କୁ କୃମି ଔଷଧ ଖାଇବାକୁ ଦିଆହବ। ସେଇଥିପାଇଁ ତ ଘରକୁ ଘର ବୁଲି ପିଲାମାନଙ୍କୁ ସ୍କୁଲ ଆସି ଔଷଧ ଖାଇବା ପାଇଁ କହୁଛି। ଆଜିକାଲି ସବୁ ପ୍ରହସନ। ଆମେ ଛୋଟ ଥିଲାବେଳେ କୁର୍ମି ହେଲେ ମା ଆମକୁ ପିତା ଖାଇବାକୁ ଦିଏ, ହେଲେ ଏବେ ସବୁ କଥାରେ ଖାଲି ଔଷଧ, ଔଷଧ, ଔଷଧ। ଭାଉଜ, ତୁମେ ଜାଣିଛ ଯଦି ଛୁଆକୁ କୃମି ଥାଏ ତେବେ ସେ କୁପୋଷଣର ଶିକାର ହବ ହିଁ ହବ। ମାନେ ଛୁଆ ଯେତେ ଖାଇଲେ ବି ଶରୀର ଲାଗିବନି, ରକ୍ତହୀନତା ହବ, ଶରୀର ଦୁର୍ବଳ ହବ, ପେଟ ବ୍ୟଥା ହବ, ପିଲାର ପାଠ ପଢ଼ାରେ ବି ମନ ଲାଗିବନି। ଗୋଟେ ବଟିକା ଖାଇକି ଯଦି ଆମ ଛୁଆ ସୁସ୍ଥ ଓ ସୁରକ୍ଷିତ ରହିପାରୁଛି ତାହେଲେ ଔଷଧ ଖାଇବାରେ ଅସୁବିଧା କ'ଣ ଅଛି? ଅସୁବିଧା କିଛି ନାହିଁ ଯେ। ଯେ ପୁଣି କାହିଁକି? ସାର୍ ତ ଯାହା କହିଲେ ସବୁ ଲକ୍ଷଣ ଆମ ଶିବୁ ଦେହରେ ଅଛି। ତା ଛଡ଼ା ସାର୍ ଆପଣ ତ ସ୍କୁଲର ଶିକ୍ଷକ, କାଲି ଯେମିତି ହେଲେ ଦୟାକରି ଆମ ଶିବୁକୁ କୃମିନାଶକ ବଟିକା ଖାଇବାକୁ ଦେବେ। ଆରେ ଭାଇ, ସବୁ ଛୁଆଙ୍କ ଭଳି ଆମ ଶିବୁ ବି ଖାଇବ ଔଷଧ, ଏଥିରେ ଭାବିବାର କ'ଣ ଅଛି? ହଉ ମୁଁ ଆସୁଛି ତାହେଲେ, ସିଆଡ଼େ ପୁଣି ଡେରି ହେବ। ସାର୍ ନମସ୍କାର। ନମସ୍କାର। ଜାଣିଛ ପିଲାମାନେ, ଆଜି ହେଉଛି ଜାତୀୟ କୃମିନାଶକ ଦିବସ। ସମସ୍ତ ଛାତ୍ରଛାତ୍ରୀଙ୍କୁ କୃମି ବଟିକା ଦେଇ ଆମେ ଏ ଦିବସକୁ ପାଳନ କରିବା। ସମସ୍ତେ ଏ ଔଷଧକୁ ଚୋବେଇ ଚୋବେଇ ଖାଇବ। କୃମି ଔଷଧ ଖାଇଲେ କ'ଣ ହବ ସାର୍? ଶରୀରରେ କୃମି ସଂକ୍ରମଣ ଥିଲେ ରକ୍ତହୀନତା, କୁପୋଷଣ, ଭୋକ ନ ଲାଗିବା, ଶରୀର ଦୁର୍ବଳ ହେବା, ଝାଡ଼ା ବାନ୍ତି ହେବା, ପେଟରେ ଯନ୍ତ୍ରଣା ହେବା ଆଉ ଶରୀରର ଓଜନ ମଧ୍ୟ ହ୍ରାସ ହୁଏ। ଔଷଧ ଖାଇଲେ କୃମି ନାଶ ହୁଏ। ଶରୀରରେ କୃମି ନାଶ ହେଲେ ଶରୀର ସୁସ୍ଥ ରହେ। କୃମି କାହିଁକି ହୋଇଥାଏ ସାର୍? ବିଭିନ୍ନ କାରଣରୁ କୃମି ହେଇଥାଏ, ଯେମିତିକି ସଂକ୍ରମିତ ପିଲାଙ୍କର ମଳରେ କୃମି ଅଣ୍ଡା ଥାଏ। ସେଇ କୃମି ଅଣ୍ଡା ମାଟିରେ ମିଶି ବଢ଼ିଥାଏ ଏବଂ ବ୍ୟାପିଥାଏ। ସଂକ୍ରମିତ ହେଇନଥିବା ପିଲା ସେଇ ମାଟି ସଂସ୍ପର୍ଶରେ ଆସିଲେ ଏଥିରେ ଆକ୍ରାନ୍ତ ହୁଅନ୍ତି। ସେଇଥିପାଇଁ ଖାଲି ପାଦରେ ଖେଳିବା ଉଚିତ ନୁହଁ, ମଇଳା ହାତରେ ଖାଇବା ଉଚିତ ନୁହଁ। ଆଉ ଡେରି କରିବାନି ଯଦୁମଣି ବାବୁ, ସବୁ ପିଲାଙ୍କୁ ଗୋଟେ ଗୋଟେ ଆଲବେଣ୍ଡାଜୋଲ ବଟିକା ଦେଇ ଆମେ ଜାତୀୟ କୃମିନାଶକ ଦିବସର ଶୁଭାରମ୍ଭ କରିବା। ଚାଲନ୍ତୁ ଚାଲନ୍ତୁ। ସବୁ ଅଭିଭାବକ ଜଣେ ଜଣେ ସୁପର ପ୍ୟାରେଣ୍ଟସ୍ ହୁଅନ୍ତୁ। ଆପଣଙ୍କ ପିଲାଙ୍କୁ କୃମିନାଶକ ଦିବସରେ ଆଣନ୍ତୁ ଆଉ ସମସ୍ତେ ଏକାଠି ଏକ କୃମି ମୁକ୍ତ ସମାଜ ଗଠନ ଦିଗରେ ସହାୟକ ହୁଅନ୍ତୁ। ସୁସ୍ଥ ଶିଶୁ, ସୁସ୍ଥ ସମାଜ। ନମସ୍କାର ଦିଦି। ନମସ୍କାର। ତପନ କେତେ ଦିନ ହେଲାଣି କାହିଁକି ଅଙ୍ଗନବାଡି ଆସୁନି? କଣ କରିବି ଦିଦି, ମୋ ତପନକୁ କାହାର ଦୃଷ୍ଟି ପଡିଯାଇଛି। କେତେ ଦିନ ହେଲାଣି କିଛି ବି ଖାଉନି, ପେଟ କାଟୁଛି ବୋଲି ଖାଲି କାନ୍ଦୁଛି, କାଖରୁ ଜମା ବି ତଳକୁ ଓହ୍ଲଉନି, କାଖେଇ କାଖେଇ ଅଣ୍ଟା ଦରଜ କଲାଣି। କେତେ ଗୁଣି ଗାରେଡ଼ି କଲିଣି, କିଛି ବି କାମ ଦଉନି। ଆ ଆ ଆ ଜିଭ ଦେଖେଇଲ, ଜିଭ ଆଉ ଟିକେ ବଡ ପାଟି, ବଡ ଜିଭ। ଦେଖ ଭଉଣୀ, ତମେ ଯେତେ ଗୁଣି ଗାରେଡ଼ି କଲେ ବି ତମ ପୁଅ ଠିକ୍ ହବନି। ଟିକେ ଦିଦି, ପିଲାଟା ବିରକ୍ତ ହେଲାଣି, ମୁଁ ଘରୁ ଦେଇକି ଆସେ। ଆପଣ କ'ଣ କହୁଛନ୍ତି ଦିଦି? ମୁଁ ଠିକ୍ କହୁଛି। ତମ ତପନର କେହି କିଛି ବି କରିନାହାନ୍ତି। ତମେ ତପନର ଯୋଉ ସବୁ ଲକ୍ଷଣ କହିଲ, ସେ ସବୁ ହଉଛି କୃମିର ଲକ୍ଷଣ। ତପନକୁ କୃମି ହେଇଛି। କୃମି କାହିଁକି ହେବ? ମୁଁ ତପନକୁ କିଛି ଦିନ ହେଲାଣି ମିଠା ବି ଖାଇବାକୁ ଦେଇନି। ତମକୁ କିଏ କହିଲା ଖାଲି ମିଠା ଖାଇଲେ କୃମି ହୁଏ ବୋଲି? ନଖରେ ମଇଳା ଜମିଲେ ବି କୃମି ସଂକ୍ରମଣର କାରଣ ହେଇପାରେ। ତେଣୁ ଯଥା ସମ୍ଭବ ନଖକୁ ଛୋଟ ରଖନ୍ତୁ। ଶୌଚ ପରେ ଓ ଖାଇବା ପୂର୍ବରୁ ଭଲ କରି ସାବୁନରେ ହାତ ଧୁଅନ୍ତୁ। ବିଶୁଦ୍ଧ ପାଣି ପିଅନ୍ତୁ। ଖାଦ୍ୟକୁ ଘୋଡ଼ାଇ ରଖନ୍ତୁ। ଫଳ ଓ ପନିପରିବାକୁ ପରିଷ୍କାର ପାଣିରେ ଧୋଇ ଖାଆନ୍ତୁ ଓ ରାନ୍ଧନ୍ତୁ। ବାହାରେ ମଳତ୍ୟାଗ ନ କରି ଶୌଚାଳୟ ବ୍ୟବହାର କରନ୍ତୁ। ଖାଲି ପାଦରେ ବାହାରେ ବୁଲାବୁଲି ନ କରି ଜୋତା କିମ୍ବା ଚପଲ ବ୍ୟବହାର କରନ୍ତୁ। ସବୁଠୁ ବଡ଼ କଥା ହେଲା ଭଉଣୀ, ନିଜ ପରିବେଶକୁ ସଫା ସୁତୁରା ରଖନ୍ତୁ। ହଁ, ସତ କଥା। ୟାକୁ ଯେତେ କହିଲେ ବି ମାନେନି। ଦିନ ସାରା ଖାଲି ପାଦରେ ବୁଲୁଥାଏ, ଯୋଉଠି ମନ ସେଇଠି ଗଡୁଥାଏ। ତମେ ଜାଣିଛ, ଶରୀରରେ କୃମି ଥିଲେ ଭୋକ ହୁଏନି, ଓଜନ କମିଯାଏ, ପେଟ ଯନ୍ତ୍ରଣା ସହ ବାନ୍ତି ଓ ଝାଡ଼ା ବି ହୁଏ, ରକ୍ତହୀନତା, ପୁଷ୍ଟିହୀନତା ବି ଦେଖାଦିଏ। ଖାଲି ସେତିକି ନୁହେଁ, ଶାରୀରିକ ମାନସିକ ବିକାଶ ବି ହୁଏନି। ଆପଣ ଠିକ କହୁଛନ୍ତି ଦିଦି। ତପନକୁ ଟିକେ ବଡ଼ ଡାକ୍ତରଖାନାକୁ ନେଇଯିବି କି? ତମେ ବ୍ୟସ୍ତ ହୁଅନି। ଏଇ କୃମି ଔଷଧ ମୋ ପାଖରେ ଅଛି। ଆଉ ତା ଛଡ଼ା ଆମ ଅଙ୍ଗନବାଡି କେନ୍ଦ୍ରରେ ଫେବୃଆରୀ ଓ ଅଗଷ୍ଟ ମାସରେ ଜାତୀୟ କୃମିନାଶକ ଦିବସ ପାଳନ କରାଯାଏ। ସେଇଦିନ ସବୁ ପିଲାମାନଙ୍କୁ କୃମି ଔଷଧ ଖାଇବାକୁ ଦିଆଯିବ। 1ରୁ 2 ବର୍ଷ ପିଲାଙ୍କୁ 5 ଏମ୍ ଏଲ୍ ଆଲବଣ୍ଡାଜୋଲ ସିରପ୍ ଓ 2ରୁ 5 ବର୍ଷ ଯାଏଁ ପିଲାଙ୍କୁ 10 ଏମ୍ ଏଲ୍ ଆଲବଣ୍ଡାଜୋଲ ସିରପ୍ ଦିଆଯାଏ। 5ରୁ 19 ବର୍ଷ ଯାଏଁ ପିଲାଙ୍କୁ ଗୋଟାଏ ଲେଖାଏଁ ଆଲବଣ୍ଡାଜୋଲ ବଟିକାକୁ ଚୋବାଇ ଚୋବାଇ ଖାଇବାକୁ ଦିଆଯାଏ। ଆଉ ମଧ୍ୟ 5ରୁ 19 ବର୍ଷର ସ୍କୁଲ ଯାଉନଥିବା କିଶୋର କିଶୋରୀମାନଙ୍କ ପାଇଁ ଆମର ଅଙ୍ଗନବାଡ଼ି କେନ୍ଦ୍ରରେ କୃମି ଔଷଧ ଖାଇବାକୁ ଦିଆଯାଉଛି। ଆମ ରାଜ୍ୟ ସରକାର ବର୍ତ୍ତମାନ 20ରୁ 24 ବର୍ଷର ପ୍ରଜନନକ୍ଷମ ମହିଳାମାନଙ୍କ ପାଇଁ ଆଲବଣ୍ଡାଜୋଲ ବଟିକା ଖାଇବାର ବ୍ୟବସ୍ଥା କରିଛନ୍ତି। ପ୍ରତି 6 ମାସରେ ଥରେ ଛୁଆମାନଙ୍କୁ ଏ ଔଷଧ ଦେବା ନିହାତି ଆବଶ୍ୟକ। ତମେ ତପନକୁ ନେଇକି ଆସ, ଦେଖିବ ସେ ଔଷଧ ଖାଇଲେ ନିଶ୍ଚୟ ଠିକ୍ ହେଇଯିବ। ସତରେ ଦିଦି, ମୋ ତପନ ଠିକ ହୋଇଯିବ ତ? ବିଶ୍ୱାସ ରଖ, ତମ ତପନ ଠିକ୍ ହେଇଯିବ। ହଉ, ଠିକ୍ ଅଛି, ଆମେ ଏଥର ଆସୁଛୁ। ଆସ ଭଉଣୀ, ତପନକୁ ଔଷଧ ଦବା। ଜାତୀୟ କୃମିନାଶକ ଦିବସକୁ ଏକ ବିଶେଷ ଉତ୍ସବ ଭଳି ପାଳନ କରନ୍ତୁ। ସବୁ ଅଭିଭାବକ ଏହି ଦିନକୁ ମନେ ରଖିବା ଉଚିତ। ଆସନ୍ତୁ ସମସ୍ତେ ମିଶି ଦେଶରୁ କୃମିକୁ ନାଶ କରିବା ଏବଂ ଏକ ସୁସ୍ଥ ସମାଜ ଗଢ଼ିବା। ସୁସ୍ଥ ଶିଶୁ, ସୁସ୍ଥ ସମାଜ।